ଜୟ ଜଗନ୍ନାଥ। ଦିନକର କଥା, ଦିନେ କଟକରୁ ସମ୍ବଲପୁର ମାଲ ମୋଟର ଯାଇଥାଏ। ଠିକ୍ ଲୀଳାଖୁରୀ ପାର ହେବା ପରେ ମୋତେ ଗୋଟେ ଅଜବ ସାଉଣ୍ଡ ଶୁଭିଲା, ଯେମିତିକି ମୋ ଗାଡ଼ି ତଳେ କିଏ ଗୋଟେ ପଡ଼ିଗଲା କି। ଗାଡ଼ି ବ୍ରେକ୍ କରି ତଳକୁ ଓହ୍ଲେଇ ଦେଖିଲା ବେଳକୁ କେହି ନାହାନ୍ତି। ରୋଡ଼ ଶୂନଶାନ, କୁହୁଡ଼ି ପ୍ରବଳ, ବାଟ ଦେଖାଯାଉନି। ତା ଦେହରେ ଗାଡ଼ି ଚାଲିଛି ସମ୍ବଲପୁର ମାଲ ନିହାତି ପହଞ୍ଚିବ ସକାଳ ରାତି 2:30 ଖଣ୍ଡ ପାଖାପାଖି। ତାପରେ ଗୋଟେ ଅଜବ ସାଉଣ୍ଡ ଆସିଲା। ପୁଣି ଓହ୍ଲେଇ ଦେଖିଲା ବେଳକୁ କେହି ବି ନାହାନ୍ତି। ତାପରେ ଭାଇ ପଶିଗଲା, ମନେ ପଡ଼ିଗଲା ଏଇ ଜାଗାରେ କେତେ ଯେ ଆକ୍ସିଡେଣ୍ଟ ହେଇଯାଇଥିଲା ଠିକ୍ ନାହିଁ। ଆଗରୁ ହେଲ୍ପର ଯେତେବେଳେ କରୁଥିଲି, ମୋ ଡ୍ରାଇଭର ମୋତେ କହୁଥିଲା ଏ ଜାଗାରେ ଭୂତମାନେ ବହୁତ ହଇରାଣ କରନ୍ତି। ସେ କଥା ମନେ ପଡ଼ିଗଲା। ତେବେ ମୋ ରୁମ ମୋର ଟାଙ୍କୁରି ଉଠିଲା, ଭୟରେ ଥରି ଉଠିଲି। ପ୍ରଭୁ ବଜରଙ୍ଗବାଲି ଡାକିଲି, ହେ ପ୍ରଭୁ ମୋତେ ଏସବୁ ରକ୍ଷା କର, ବାଟ ଶୀଘ୍ର ପାର କର।